ଯେତେବେଳେ ଆମେ କୌଣସି ରୋଗରେ ପୀଡିତ ହୋଇ ଡାକ୍ତରଙ୍କ ପାଖକୁ ଚିକିତ୍ସା ପାଇଁ ଯାଇଥାନ୍ତି ସେତେବେଳେ ଡାକ୍ତର ପ୍ରଥମେ ଆମ ଜିଭ ଦେଖିଥାନ୍ତି ହେଲେ ଆପଣ କେବେ ଭାବିଛନ୍ତି କି କାହିଁକି ଡାକ୍ତର ପ୍ରଥମେ ଆମ ଜିଭ ଦେଖନ୍ତି ବୋଲି ଅନେକ ସମୟରେ ଆମେ ଆମ ଜିଭରେ ଦେଖାଯାଉଥିବା ପରିବର୍ତ୍ତନକୁ ଅଣଦେଖା କରିଦେଇଥାଉ କିନ୍ତୁ ଡାକ୍ତରମାନେ ସର୍ବପ୍ରଥମେ ଜିଭ ଦେଖି ହିଁ ରୋଗର ଅନୁମାନ ଲଗାଇଥାନ୍ତି କାରଣ ଜିଭର ରଙ୍ଗରୁ ଶରୀର ସୁସ୍ଥ ଅଛି କି ଅସୁସ୍ଥ ଅଛି ତାହା ସହଜରେ ଜଣାପଡ଼ିଯାଇଥାଏ ସାଧାରଣତଃ ଜଣେ ସୁସ୍ଥ ଲୋକର ଶରୀରରେ ଜିଭର ରଙ୍ଗ ହାଲକା ଗୋଲାପୀ ରଙ୍ଗର ହୋଇଥାଏ କିନ୍ତୁ ଯଦି ଆମ ଶରୀର କୌଣସି ରୋଗ ଦ୍ୱାରା ଆକ୍ରାନ୍ତ ହୁଏ ତେବେ ଏହାର ରଙ୍ଗରେ ପରିବର୍ତ୍ତନ ହୋଇଥାଏ ତେବେ ଆସନ୍ତୁ ଜାଣିବା ଜିଭର ରଙ୍ଗରେ ପରିବର୍ତ୍ତନ ହେଲେ କେଉଁ ରୋଗର ସୂଚନା ମିଳିଥାଏ ଏକ ରିପୋର୍ଟ ମୁତାବକ ଜଣେ ସୁସ୍ଥ ବ୍ୟକ୍ତିର ଜିଭର ରଙ୍ଗ ହାଲକା ଗୋଲାପୀ ରଙ୍ଗର ହୋଇଥାଏ କିଛି ଲୋକଙ୍କ ଠାରେ ଜିଭର ରଙ୍ଗ ହାଲକାରୁ ଗାଢ଼ ଗୋଲାପୀ ରଙ୍ଗର ମଧ୍ୟ ହୋଇଥାଏ କିନ୍ତୁ ଏହା ବ୍ୟତୀତ ଯଦି ଆପଣଙ୍କ ଜିଭରେ ଅନ୍ୟ କୌଣସି ରଙ୍ଗ ଦେଖାଦିଏ ତେବେ ନିଶ୍ଚିତ ରୂପେ ଏହା କୌଣସି ରୋଗର ସଙ୍କେତ ହୋଇଥାଏ ଆଉ ସଠିକ୍ ସମୟରେ ଏହାର ଚିକିତ୍ସା କରାନଗଲେ ଏହା ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିଥାଏ ଯଦି ଜିଭର ରଙ୍ଗ ହଳଦିଆ ଦେଖାଯାଏ ତେବେ ଏହାର ଅର୍ଥ ଜିଭରେ ବ୍ୟାକ୍ଟେରିଆ ସୃଷ୍ଟି ହୋଇଛି ପ୍ରତିଦିନ ଦାନ୍ତ ଘଷିବା ବେଳେ ଜିଭ ଠିକ୍ ଭାବେ ସଫା ନ କଲେ ଜିଭରେ ବ୍ୟାକ୍ଟେରିଆ ସୃଷ୍ଟି ହୋଇଥାନ୍ତି ଯାହାଫଳରେ ଜିଭ ହଳଦିଆ ଦେଖାଯାଇଥାଏ ଏହା ବ୍ୟତୀତ ଧୂମ୍ରପାନ ତମାଖୁ ସେବନ ଡିହାଇଡ୍ରେସନ୍ ଏବଂ ଜଣ୍ଡେସ୍ ହେଲେ ମଧ୍ୟ ଜିଭ ହଳଦିଆ ଦେଖାଯାଇଥାଏ 2017ରେ ହୋଇଥିବା ଏକ ଅଧ୍ୟୟନ ମୁତାବକ ଜିଭ ଯଦି ଧୂସର ରଙ୍ଗ ଦେଖାଯାଏ ତାହେଲେ ଏହା ଏକ୍ଜିମା ରୋଗର ଲକ୍ଷଣ ହୋଇପାରେ ସେହିଭଳି ଯେତେବେଳେ ଜିଭରେ ଅମ୍ଳଜାନ ଯୋଗାଣ କମିଯାଇଥାଏ ସେତେବେଳେ ଜିଭ ନୀଳ ରଙ୍ଗର ଦେଖାଯାଇଥାଏ ବ୍ଲଡ୍ ଡିଜର୍ଡର୍ ବ୍ଲଡ୍ ଭେସେଲ୍ସ ଡିଜିଜ୍ ଅଥବା ଫୁସ୍ଫୁସ୍ରେ ଅମ୍ଳଜାନର ଅଭାବ ହେଲେ ଏଭଳି ସ୍ଥିତି ଉପୁଜିଥାଏ ତେବେ ଆପଣ ଯଦି ଆପଣଙ୍କ ଜିଭରେ କୌଣସି ପରିବର୍ତ୍ତନ ପରିଲକ୍ଷିତ କରୁଛନ୍ତି ତେବେ ଡେରି ନକରି ଡାକ୍ତରଙ୍କ ପରାମର୍ଶ କରନ୍ତୁ ବ୍ୟୁରୋ ରିପୋର୍ଟ ସମୟ ଲାଇଭ